ଅଞ୍ଚଳର ଅପ୍ ଟୁ ଡେଟ୍ ନ୍ୟୁଜ୍ ନେଇକି ମୁଁ ଆଜି ପୁଣି ଥରେ ଆସିଯାଇଛି ଆପଣଙ୍କ ପାଖକୁ। ତେବେ ଫେରି ଆମ ସୁନା ଭଉଣୀ ଚଳଚ୍ଚିତ୍ର ଜରିଆରେ ଅଲିଉଡ଼ରେ ପାଦ ରଖିଥିଲେ ସୁନ୍ଦରୀ ଚିନା ସାମଲ। ପରେ ପରେ ସେ ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ ଦେଖା ଦେଇଥିଲେ। ଚର୍ଚ୍ଚିତ ଆଲବମ୍ ବାଟୋଇରେ ବାଟୋଇ, ସେଇ ବରସା, ସଞ୍ଜୟ ନୈକଲି ପ୍ରଭୃତିରେ ଅଭିନୟ କରି ଚିନା ଦର୍ଶକଙ୍କୁ ପ୍ରଭାବିତ କରିଥିଲେ। ମେଗା ଧାରାବାହିକ ତୁଳସୀ ତାଙ୍କୁ ବେଶ୍ ଚର୍ଚ୍ଚାକୁ ଆଣିଥିଲା। ସେହିପରି ଅପା ଧାରାବାହିକରେ ବି ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଛୋଟ ପରଦାରେ ବିବିଧ କାର୍ଯ୍ୟକ୍ରମରେ ସାମିଲ ହୋଇ ଚଳଚ୍ଚିତ୍ରରେ ସଂଖ୍ୟା କମାଇ ଦେଇଥିବା ଚିନା ଏବେ ପୁଣି ଥରେ ଶହୀଦ ରଘୁ ସର୍ଦ୍ଦାରରେ ଆସୁଛନ୍ତି ଭିନ୍ନ ଭୂମିକାରେ। ରାଜୀବ ମହାନ୍ତି ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟିର ସୁଟିଂ ଏବେ ଚାଲୁ ରହିଛି। ବିଶ୍ୱନାଥ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରଟିରେ ଦେବାଶିଷ, କାବ୍ୟା, ସନ୍ତୋଷ, ରୁଦ୍ର, ପିଣ୍ଟୁ ନନ୍ଦ, ରାଜୀବ, ଟ୍ୱିଙ୍କିଲ ପ୍ରଭୃତି ଅଭିନୟ କରୁଛନ୍ତି। ତେବେ ଜିନାଙ୍କର ପୁଣି ଥରେ ଅଲିଉଡ଼ରେ ଏଣ୍ଟ୍ରିକୁ ନେଇ ଆମେ ଅଲିଉଡ଼ ଡାଇରୀ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଧନ୍ୟବାଦ।